ଜୟପୁର ତହସିଲ କାର୍ଯ୍ୟାଳୟରେ ସାଧାରଣ ଜନତା ବିଭିନ୍ନ ପ୍ରକାରର କାର୍ଯ୍ୟକୁ ନେଇ ଆଶା ଓ ବିଶ୍ୱାସ ସହ ଦୂର ଦୂରାନ୍ତରରେ ଥିବା ଗ୍ରାମାଞ୍ଚଳର ଲୋକେ ଆସିଥାନ୍ତି। ପ୍ରଥମେ ଜୟପୁର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗରେ ତହସିଲ କାର୍ଯ୍ୟାଳୟ ଅବସ୍ଥିତ ଥିଲା। ସେହି ପାଚେରୀ ମଧ୍ୟରେ ହିଁ ରାଜସ୍ୱ ନିରୀକ୍ଷକ ଜୟପୁର 1 ଓ 2 ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ରହିଥିଲା। ତତ୍ପରେ 26 ନମ୍ବର ଜାତୀୟ ରାଜପଥ ଉପରେ ତହସିଲ କାର୍ଯ୍ୟାଳୟ ସ୍ଥାନାନ୍ତର ହୋଇ ନୂତନ କୋଠାଘର ନିର୍ମିତ ହୋଇଥିଲା। ବର୍ତ୍ତମାନ ପୁରୁଣା ତହସିଲ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଟାଉନ 1 ଏବଂ ଟାଉନ 2 କାର୍ଯ୍ୟାଳୟ କାର୍ଯ୍ୟ ହେଉଥିଲା। ସାଧାରଣ ଜନତା ଏବେ ପୁରୁଣା ତହସିଲ କାର୍ଯ୍ୟାଳୟରେ ଅବସ୍ଥିତ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ବିଭିନ୍ନ ପ୍ରକାରର କାର୍ଯ୍ୟକୁ ନେଇକି ଗଲେ ପୁରୁଣା କାର୍ଯ୍ୟାଳୟକୁ ଯିବାକୁ କୁହାଯାଉଛି। କିନ୍ତୁ ଏହି କାର୍ଯ୍ୟାଳୟ ଜୟନଗର ୱାର୍ଡ ନମ୍ବର 2କୁ ସ୍ଥାନାନ୍ତର କରାଯାଇଛି। ଏଠି ଆଉ ଅନ୍ୟ କୌଣସି କାର୍ଯ୍ୟ ହେଉନାହିଁ ବୋଲି କୁହାଯାଉଛି। ସେଠାକୁ ଗଲେ କାର୍ଯ୍ୟାଳୟରେ ସବୁବେଳେ ତାଲା ହିଁ ପଡ଼ି ରହୁଛି। କୌଣସି କର୍ମଚାରୀଙ୍କ ଦେଖା ମିଳୁନାହିଁ। ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରିବା ପାଇଁ ଗଲେ ସେଠାରେ କୌଣସି ତହସିଲଦାର, ଅତିରିକ୍ତ ତହସିଲଦାର କିମ୍ବା କୌଣସି ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ସାଧାରଣ ଜନତାଙ୍କ ଦୁଃଖ ବୁଝିବ କିଏ ବୋଲି ସାଧାରଣରେ ପ୍ରଶାସନକୁ ନିନ୍ଦା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ଜୟପୁର ତହସିଲ କାର୍ଯ୍ୟାଳୟ ଠାରେ। କିନ୍ତୁ ଯେଉଁ ତହସିଲ କାର୍ଯ୍ୟାଳୟରେ ଲୋକ ଯୋଉ ବିଶ୍ୱାସରେ ବା ଆଶାରେ ଆସିଥାନ୍ତି କୌଣସି ଗୋଟେ କାର୍ଯ୍ୟ ହେବା ପାଇଁ, କୌଣସି ଅଧିକାରୀ ଏଠି ଉପସ୍ଥିତ ନାହାନ୍ତି। ଯେପରିକି ତହସିଲ କାର୍ଯ୍ୟାଳୟରେ ତହସିଲଦାର ମଧ୍ୟ ନାହାନ୍ତି କିମ୍ବା ଏଡିସନାଲ ତହସିଲଦାର ମଧ୍ୟ କେହି ମଧ୍ୟ ଉପସ୍ଥିତ ନାହାନ୍ତି। ଲୋକଙ୍କ ଦୁଃଖ ବୁଝିବ କିଏ? ଏବଂ ଯେମିତିକି ରାଜସ୍ୱ ନିରୀକ୍ଷକ ଟାଉନ 2ରେ ମଧ୍ୟ ଯୋଉ ତହସିଲ, ପୁରୁଣା ତହସିଲ ଥିଲା, ସେଇ ପୁରୁଣା ତହସିଲର ପାଚେରୀ ଭିତରେ ଟାଉନ 1 ଏବଂ ଟାଉନ 2ର ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଥିଲା। କିନ୍ତୁ ତାକୁ ବଦଳାଇ ଦିଆଯାଇ ଜୟପୁର ଜୟନଗର ଯୋଉ ଉପଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ଅଛି, ତା ସମ୍ମୁଖରେ ସେଇଠି ଗୋଟେ କାର୍ଯ୍ୟାଳୟ ଟାଉନ 2ର ଉପସ୍ଥିତ ମାନେ ସ୍ଥାପିତ କରିଛନ୍ତି। କିନ୍ତୁ ସେଇ ଯୋଉ କାର୍ଯ୍ୟାଳୟ ଅଛି, ବର୍ତ୍ତମାନ ଏବେ ବି ଆପଣ ଯାଇକି ଦେଖିପାରିବେ ଲୋକମାନେ କିପରି ଭାବରେ ପୁରୁଣା ତହସିଲର ଯୋଉ ଟାଉନ 2ରେ ଯାଇକି ଯୋଉ କାମ ଆଶାରେ ଯାଇଥାନ୍ତି, ସେଠି ପୁଣି ଯାଇ ଗଲା ପରେ ତାଙ୍କୁ ପଠାଯାଉଛି ଜୟନଗରକୁ। ଜୟନଗରରେ ଯାଇକି ଆପଣ ଦେଖିବେ, ସେଇ କାର୍ଯ୍ୟାଳୟଠାରେ କୌଣସି ଟାଉନ 2ର ଅଧିକାରୀ ବା କୌଣସି ପିଅନ ମଧ୍ୟ ଉପସ୍ଥିତ ନାହାନ୍ତି ଏବଂ ସେଠି ତାଲା ହିଁ କେବଳ ଝୁଲୁଛି। ୟା ପାଇଁ ଦାୟୀ କିଏ? ପ୍ରଶାସନ ନା ଯୋଉ ଲୋକମାନେ ଆଶାରେ ଆସିଥାନ୍ତି ସେମାନେ? ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଜି9 ଓଡ଼ିଆ।